ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 18 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ମିଶନ ଶକ୍ତିକୁ ନେଇ ବଡ଼ ବୟାନ ଦେଲେ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ନିଜ ବିଭାଗର ସମୀକ୍ଷା କରିଛନ୍ତି। ପୋଖରୀପୁଟ ସ୍ଥିତ ମିଶନ ଶକ୍ତି ଭବନରେ ପହଞ୍ଚି ବିଭାଗୀୟ ସଚିବ ଶାଳିନୀ ପଣ୍ଡିତ ଓ ମିଶନ ଶକ୍ତି ନିର୍ଦ୍ଦେଶକ ବିନୀତ ଭରଦ୍ୱାରଜଙ୍କ ସହ ଆଲୋଚନା ପରେ ବଡ଼ ବୟାନ ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19 ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁଥିରେ ମିଶିକି ଅଛି। ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହେବ। ମିଶନ ଶକ୍ତି ମନ୍ତ୍ରୀ ଆହୁରି କହିଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତଗତିରେ ବିକାଶ ହେବ। ମିଶନ ଶକ୍ତି ଆଗକୁ ଦୌଡ଼ିବ। ବିକଶିତ ଓଡ଼ିଶାର ସ୍ୱପ୍ନକୁ ମିଶନ ଶକ୍ତି ହିଁ ପୂରା କରିବ ବୋଲି ସେ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଉତ୍ତର ପ୍ରଦେଶର ବାରଣାସୀରୁ ବଣ୍ଟନ କରାଯିବ। 17ତମ କିସ୍ତି ବଣ୍ଟନ ଦିବସକୁ ପିଏମ୍ କିଷାନ ଉତ୍ସବ ଭାବରେ ପାଳନ କରାଯିବ। ସନ୍ଧ୍ୟା 4:30 ଯାଏଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯିବ। ଏହାସହ ଦେଶର କୋଟି କୋଟି କୃଷକଙ୍କ ଖାତାରେ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର 17ତମ କିସ୍ତି ପ୍ରଦାନ କରାଯିବ। ଏହା ଜରିଆରେ 9.3 କୋଟି କୃଷକଙ୍କୁ ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ କରାଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜିଲ୍ଲାପାଳଙ୍କ ନିଷ୍ପତ୍ତି, ଗଞ୍ଜାମ, ଭଦ୍ରକ, ବରଗଡ଼ରେ 20 ଯାଏଁ ସ୍କୁଲ ଛୁଟି। ଖରା ଓ ଗୁଳୁଗୁଳିକୁ ଦେଖି ଜିଲ୍ଲାପାଳମାନେ ନେବେ ସ୍କୁଲ ଖୋଲିବା ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେଉଁଠି ପାଗ ଅନୁକୂଳ ଥିବ ସେଠାରେ 6:30 ଯାଏଁ ସ୍କୁଲ ଖୋଲିବ। ଆସନ୍ତା 20 ତାରିଖ ଯାଏଁ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ, ଭଦ୍ରକ ଓ ବରଗଡ଼ରେ ଆସନ୍ତା 3 ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। 20 ତାରିଖ ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ସେପଟେ ବାଲେଶ୍ୱରରେ ଆଜି ଦିନକ ପାଇଁ ସ୍କୁଲ ଛୁଟି ରହିବ। 19 ତାରିଖରୁ 6:30 ଯାଏଁ କ୍ଲାସ ହେବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଜଗତସିଂହପୁର, ଦେବଗଡ଼, ନବରଙ୍ଗପୁର ଏବଂ ଅନୁଗୁଳରେ ଆଜିଠାରୁ ସକାଳ ସ୍କୁଲ କରିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି, ଆହୁରି 3 ଦିନ ତାତି କରିବ କଲବଲ। ଦେଶରେ ମୌସୁମୀ ଆଗମନ 2 ସପ୍ତାହ ଅତିକ୍ରମ କରିଛି, କିନ୍ତୁ ଗ୍ରୀଷ୍ମ ପ୍ରବାହରେ ଲଗାମ ଲାଗୁନାହିଁ। ବରଂ ପ୍ରବଳ ଖରା ଓ ଗରମରେ ଓଡ଼ିଶା ଭାଜିଅଛି। ଗ୍ରୀଷ୍ମ ଲହରୀ ଆହୁରି ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ତାପମାତ୍ରା ଆହୁରି 3 ଦିନ କଲବଲ କରିବ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ହେଉଥିବା ବେଳେ ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 19 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହଜ ଯାତ୍ରାରେ ଏଯାବତ୍ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଅଛନ୍ତି ନିଖୋଜ। ପ୍ରବଳ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏହି ଗରମ ହେତୁ ଅନେକ ଲୋକଙ୍କ ଜୀବନ ବି ଚାଲିଯାଇଥିବାର ଖବର ସାମ୍ନାକୁ ଆସିଛି। ସାଉଦି ଆରବରେ ବି ପ୍ରବଳ ଗରମ ପଡ଼ିଛି। ଏହାରି ଭିତରେ ମକାରେ ଗତ ଶୁକ୍ରବାର ହଜ୍ ଯାତ୍ରା ଆରମ୍ଭ ହୋଇଯାଇଛି। ସାଉଦି ଆରବରେ ଆୟୋଜିତ ହୋଇଥିବା ହଜ୍ ଯାତ୍ରାରେ ସାମିଲ ହେବାକୁ ଆସିଥିବା 14 ଜଣଙ୍କ ମୃତ୍ୟୁ ହୋଇଥିବା ଗତ ରବିବାର ଅଧିକାରୀ ସୂତ୍ରରୁ ପ୍ରକାଶ ପାଇଛି। ସମସ୍ତ ମୃତକ ଜାର୍ଡନ ଥିବା ଜଣାପଡ଼ିଛି। ଏ ସମସ୍ତଙ୍କ ମୃତ୍ୟୁ ପ୍ରବଳ ଗରମ ହେତୁ ହୋଇଥିବାର କୁହାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଧାନସଭା ଜଗିବେ 8 ପ୍ଲାଟୁନ୍ ଫୋର୍ସ। ଆଜିଠାରୁ ଆରମ୍ଭ ହେବ ବିଧାନସଭା 3 ଦିନ ଅଧିବେଶନ। ଏହି ଅଧିବେଶନ ପାଇଁ ପୋଲିସ କମିଶନର ସୁରକ୍ଷା ଦାୟିତ୍ୱରେ ଥିବାବେଳେ 25 ପୋଲିସ ଅଧିକାରୀଙ୍କ ସହ 8 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଏଥିରେ ଆଣ୍ଟି ସବଜେକ୍ଟ ଓ ଆଣ୍ଟି ଟେରୋରିଷ୍ଟ ଟିମ୍ ମଧ୍ୟ ରହିଛନ୍ତି। ସ୍ଥିତି ଯାଞ୍ଚ କରିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। କଡ଼ା ସୁରକ୍ଷା ବଳ ଭିତରେ ରହିବ ବିଧାନସଭା। ମଙ୍ଗଳବାରଠାରୁ ଆରମ୍ଭ ହେବ ଶପଥ ଗ୍ରହଣ ଉତ୍ସବ। ସମସ୍ତ ନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପି ପକ୍ଷରୁ 4 ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଲା ହରିୟାଣା ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ପକ୍ଷରୁ 4 ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରାଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଭାରୀ ନିଯୁକ୍ତ କଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହରିୟାଣା ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଥିବା ବେଳେ ସହପ୍ରଭାରୀ ବିପ୍ଳବ କୁମାର ଦେବଙ୍କୁ ନିଯୁକ୍ତ କରାଯାଇଛି। ସେହିଭଳି ମହାରାଷ୍ଟ୍ର ପାଇଁ କେନ୍ଦ୍ରମନ୍ତ୍ରୀ ଭୂପେ
ସୁରେଶ ଯାଦବଙ୍କୁ ପ୍ରଭାରୀ ଭାବେ ନିଯୁକ୍ତ କରାଇଥିବା ବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସହପ୍ରଭାରୀ ନିଯୁକ୍ତ କରାଯାଇଛି। ସେହିଭଳି ଝାଡ଼ଖଣ୍ଡ ପାଇଁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଜାମ୍ମୁ କାଶ୍ମୀର ପାଇଁ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡିଙ୍କୁ ପ୍ରଭାରୀ ଭାବେ ନିଯୁକ୍ତ କରିଛି ବିଜେପି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରେଳ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 15 ବୃଦ୍ଧି ସହାୟତା ଘୋଷଣା କଲେ ରେଳମନ୍ତ୍ରୀ ବୈଷ୍ଣବ। କଞ୍ଚନଜଙ୍ଘା ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 15 ବୃଦ୍ଧି ପାଇଛି। ଏହାଛଡ଼ା 60 ଯାତ୍ରୀ ଆହତ ହୋଇଛନ୍ତି। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାର୍ଜିଲିଂ ଅଭିମୁଖେ ଯାତ୍ରା କରିଛନ୍ତି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କ୍ଷତିଗ୍ରସ୍ତଙ୍କୁ ବର୍ଦ୍ଧିତ କ୍ଷତିପୂରଣ ଦିଆଯିବ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 10 ଟଙ୍କା ଏବଂ ଆହତଙ୍କୁ 2.5 ଟଙ୍କା ପ୍ରଦାନ କରାଯିବ। ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ସହାୟତା ଘୋଷଣା କରିଛନ୍ତି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ PMNRF ତରଫରୁ 2,00,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏଥିସହ ଆହତଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ସେପଟେ ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ମାନବୀୟ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ହୋଇଛି। ଅନ୍ୟ ପକ୍ଷରେ କଂଗ୍ରେସ ସମେତ ବିରୋଧୀ ଦଳମାନେ ରେଳମନ୍ତ୍ରୀ ବୈଷ୍ଣବଙ୍କ ଇସ୍ତଫା ମାଗିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଫାରେ ବିସ୍ଫୋରଣ 8 ଇସ୍ରାଏଲ ସୈନିକ ମୃତ। ଦକ୍ଷିଣ ଗାଜାର ରାଫାରେ ଏକ IED ବିସ୍ଫୋରଣରେ ଇସ୍ରାଏଲର 8 ସୈନିକ ପ୍ରାଣ ହରାଇଛନ୍ତି। ଗତ ଜାନୁଆରୀ ପରଠାରୁ ରାଫାରେ ଇସ୍ରାଏଲ ବିରୋଧରେ ହୋଇଥିବା ଆକ୍ରମଣ ମଧ୍ୟରୁ ଏହା ସବୁଠାରୁ ଭୟଙ୍କର। ବିସ୍ଫୋରଣରେ ପ୍ରାଣ ହରାଇଥିବା ଇସ୍ରାଏଲ ସୈନିକଙ୍କ ମଧ୍ୟରେ ଅଛନ୍ତି କ୍ୟାପ୍ଟେନ୍ ୱାଇସେନ୍ ମହମ୍ମଦ। ମହମ୍ମଦ ଇଞ୍ଜିନିୟରିଂ କ୍ରପ 601 ବାଟାଲିୟନର ଡେପୁଟି କମାଣ୍ଡର ଥିଲେ। ପ୍ରାଣ ହରାଇଥିବା ଅନ୍ୟ ସୈନିକଙ୍କ ସମ୍ପର୍କରେ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଇସ୍ରାଏଲ ସେନା କହିଛି। ଅନ୍ୟ ପକ୍ଷରେ IDF ଏହି ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ କରିଛି। ବିସ୍ଫୋରଣ ସମୟରେ ସୈନିକମାନେ କମ୍ବାଟ ଇଞ୍ଜିନିୟରିଂ ଭେକିଲ୍ରେ ଥିଲେ। ଗତ ଅକ୍ଟୋବରରୁ ଗାଜାରେ ଇସ୍ରାଏଲ ସହିତ ହମାସ ଆତଙ୍କବାଦୀଙ୍କ ଯୁଦ୍ଧ ଲାଗି ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇସ୍ରୋ ଖୁବ୍ ଶୀଘ୍ର ପଠାଇବ ନୂଆ ସାଟେଲାଇଟ୍ ସ୍ପେସ୍ ଏକ୍ସ କରିବ ଲଞ୍ଚିଂ। ବ୍ରଡ୍ବ୍ୟାଣ୍ଡ କଲେକ୍ସନ୍ ହେବ ଆହୁରି ମଜବୁତ। ଇସ୍ରୋ ଖୁବ୍ ଶୀଘ୍ର ଏଭଳି ସାଟେଲାଇଟ୍ ପଠାଇବାକୁ ଯାଉଛି ଯାହାଦ୍ୱାରା ଦେଶରେ ବ୍ରଡ୍ବ୍ୟାଣ୍ଡ କନେକ୍ସନ୍ ଓ ଇନ୍ ଫ୍ଲାଇଟ୍ କନେକ୍ଟିଭିଟି ଆହୁରି ମଜବୁତ ହେବ। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ର ଏହି ଦ୍ୱିତୀୟ ଡିମାଣ୍ଡ ଡ୍ରିଭେନ୍ ସାଟେଲାଇଟ୍ ମିଶନ। ଏହି ସାଟେଲାଇଟ୍ର ନାଁ ହେଉଛି GSAT-N2। ଏହା ଜରିଆରେ ଦେଶର ବ୍ରଡ୍ବ୍ୟାଣ୍ଡ କନେକ୍ସନ୍ ଆହୁରି ଅଧିକ ଶକ୍ତିଶାଳୀ ହେବ। ଏହାସହ ଭାରତୀୟ ଉପଦ୍ୱୀପ ଓ ଏହାର ଆଖପାଖ ପର୍ଯ୍ୟନ୍ତ ବିମାନ କନେକ୍ଟିଭିଟି ଭଲ ହୋଇପାରିବ, ଅର୍ଥାତ୍ ଉଡ଼ାଣ ସମୟରେ ପାଇଲଟ୍ ଭଲ ଭାବରେ ଯୋଗାଯୋଗ ସ୍ଥାପିତ କରିପାରିବେ। ANSIL ହେଉଛି ଇସ୍ରୋ କମର୍ସିଆଲ୍ ୱିଙ୍ଗ୍, ଯାହା ତା ପାଇଁ ପ୍ରାଇଭେଟ୍ ଓ ସରକାରୀ ସାଟେଲାଇଟ୍ ଲଞ୍ଚ ଡିଲ୍ କରିଥାଏ। ଏହି ସାଟେଲାଇଟ୍ ଲଞ୍ଚ ହେବାର ସୁଦୂର ଅଞ୍ଚଳରେ ବ୍ରଡ୍ବ୍ୟାଣ୍ଡ ଇଣ୍ଟରନେଟ୍ ପହଞ୍ଚି ପାରିବ। GSAT-N2ର ପୁରୁଣା ନାଁ GSAT-20 ରହିଛି। ଏହି ସାଟେଲାଇଟ୍ର ଓଜନ 4,700 କିଲୋଗ୍ରାମ। ଏହା ମହାକାଶରେ ପ୍ରାୟ 14 ପର୍ଯ୍ୟନ୍ତ କାମ କରିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖାଲି EVM ନୁହେଁ, AI ChatGPT ଏବଂ ରିକଲ୍ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏଲନ୍ ମସ୍କ। ଏଲନ୍ ମସ୍କ ସର୍ବଦା ନିଜ ଅଜବ ବିବୃତ୍ତି ପାଇଁ ଚର୍ଚ୍ଚାରେ ରହିଥାନ୍ତି। ମସ୍କ ଭାରତର ନିର୍ବାଚନରେ ବ୍ୟବହୃତ ହୋଇଥିବା EVM ମେସିନ୍ର ଆଲୋଚନା କରିଛନ୍ତି। ମସ୍କଙ୍କ ମୁତାବକ EVMକୁ ମଣିଷମାନେ ଏବଂ AIରେ କଣ୍ଟ୍ରୋଲ କରାଯାଇପାରିବ, ଯାହା ପାଇଁ ଏହାକୁ ବନ୍ଦ କରିଦେବା ଆବଶ୍ୟକ। ମସ୍କ ଏହି ବିବୃତ୍ତି ପରେ ଭାରତୀୟ ରାଜନୀତିରେ ବିବାଦ ଆରମ୍ଭ ହୋଇଛି। ବିରୋଧୀ ଦଳ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଛନ୍ତି। ଏଲନ୍ ମସ୍କ AIର ମଧ୍ୟ ବିରୋଧ କରିଛନ୍ତି। ସ୍ପେସ୍ ଏକ୍ସ ଏବଂ ଟେସ୍ଲାର ମାଲିକ ଏଲନ୍ ମସ୍କ AI ଲଞ୍ଚ ହେବା ପରେ ବେଳେ ବେଳେ ଏନେଇ ଆଲୋଚନା କରନ୍ତି। ଏହା ମୁତାବକ AI ମଣିଷମାନଙ୍କ ପାଇଁ ବିପଦ ଅଟେ, AI ମଣିଷମାନଙ୍କ ଚାକିରି ପାଇଁ ବିପଦ। ମସ୍କ ChatGPT-ର ମଧ୍ୟ ବିରୋଧ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲେଶ୍ୱର ଗୋଷ୍ଠୀ ସଂଘର୍ଷ ଘଟଣାରେ ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ। ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ପ୍ରତିକ୍ରିୟା ରଖିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସ୍ଥିତି ସମ୍ପର୍କରେ ଅବଗତ ହେବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କୌଣସି ପରିସ୍ଥିତିରେ ଶାନ୍ତି ଶୃଙ୍ଖଳା ବ୍ୟାହତ ହେବାକୁ ଦିଆଯିବ ନାହିଁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଭାଇଚାରା ବଜାୟ ରଖିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। UPSC ପ୍ରିଲିମିନ୍ସରେ 200-170 ମାର୍କ ରଖି ରେକର୍ଡ କଲା ପଢ଼ା AI। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ମଣିଷର ସ୍ଥାନ ନେଇପାରେ ବୋଲି ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତା ବା AIକୁ ଉପଯୋଗ କରିବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ AIକୁ ନେଇ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ଭାରତର ସବୁଠାରୁ ବଡ଼ ପରୀକ୍ଷା କୁହାଯାଉଥିବା UPSCରେ କମାଲ କରିଛି AI। UPSC ପ୍ରିଲିମିନ୍ସରେ 200-170 ମାର୍କ ରଖି ପାସ୍ କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହି ପରୀକ୍ଷାରେ ସାଧାରଣତଃ 100 ମାର୍କ
ସ୍କୋର କରିବା ବଡ଼ କଥା। 170 ମାର୍କ ରଖି ପଢ଼ା ଏଆଇ ରେକର୍ଡ ସୃଷ୍ଟି କରିବା ସହ ଶୀର୍ଷ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀବାସୀଙ୍କ ଜୀବନ ଏବେ ଆପଣଙ୍କ ହାତରେ, ପାଣି ପାଇଁ ହରିୟାଣା ସରକାରଙ୍କ ଆଗରେ ହାତ ଯୋଡ଼ିଲେ ଆତିଶ। ଦିଲ୍ଲୀରେ ପାଣିର ଘୋର ଅଭାବ, ଏହା ଭିତରେ ଜଳମନ୍ତ୍ରୀ ଆତିଶ ସିଂ ହରିୟାଣା ସରକାରଙ୍କ ନିକଟରେ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଆତିଶ ହରିୟାଣା ସରକାରଙ୍କୁ କହିଛନ୍ତି, ଦିଲ୍ଲୀବାସୀଙ୍କ ଜୀବନ ଏବେ ଆପଣଙ୍କ ହାତରେ ରହିଛି। ବଜ୍ରାବାଦ ବ୍ୟାରେଜରୁ ବହୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପାଣି ପଠାଯାଏ, କିନ୍ତୁ ଏବେ ସେଠାରୁ ଆଉ ପାଣି ଛଡ଼ାଯାଉ ନାହିଁ, ଜଳସ୍ତର ଖୁବ୍ ତଳକୁ ଖସିଯାଇଛି। ଆତିଶ କହିଛନ୍ତି, କେବଳ ହରିୟାଣା ସରକାରଙ୍କୁ କହିପାରିବୁ ଯେ ଦିଲ୍ଲୀବାସୀଙ୍କ ସମସ୍ୟାର ସମାଧାନ କରନ୍ତୁ। ଏପର୍ଯ୍ୟନ୍ତ ହରିୟାଣା ପଟୁ ଯମୁନା ନଦୀକୁ ପାଣି ଛଡ଼ାଯାଇ ନାହିଁ, ପାଣିର ଘୋର ଅଭାବ ଦେଖିବାକୁ ମିଳିଛି। ମୁନକ କେନାଲରେ ଖୁବ୍ କମ୍ ପରିମାଣରେ ପାଣି ରହିଛି, ବଜ୍ରାବାଦ ବ୍ୟାରେଜରୁ ପାଣି ମିଳୁନି। ମୁଁ କେବଳ ହାତ ଯୋଡ଼ି ହରିୟାଣା ସରକାରଙ୍କୁ ଅପିଲ କରିପାରିବି ଯେ ଦିଲ୍ଲୀ ଲୋକଙ୍କ ଜୀବନ ଆପଣଙ୍କ ହାତରେ ରହିଛି। ଦିଲ୍ଲୀରେ ଜଳସଙ୍କଟ ଭିତରେ ଆତିଶ ସୋମବାର ବଜ୍ରାବାଦ ବ୍ୟାରେଜ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗସ୍ତ କରିଥିଲେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆତିଶ ବ୍ୟାରେଜକୁ ପାଣି ଛଡ଼ା ଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହ ହରିୟାଣା ସରକାରଙ୍କୁ ଯମୁନା ନଦୀକୁ ପାଣି ଛାଡ଼ିବାକୁ ଅପିଲ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବଡ଼ ଘୋଷଣା, ୱାଇନାଡାରୁ ଇସ୍ତଫା ଦେବେ ରାହୁଲ ଗାନ୍ଧୀ, ନିର୍ବାଚନ ଲଢ଼ିବେ ପ୍ରିୟଙ୍କା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବଡ଼ ଘୋଷଣା, ଇସ୍ତଫା ଦେବେ ରାହୁଲ ଗାନ୍ଧୀ। ସେପଟେ ୱାଇନାଡାରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ସୋମବାର ଘୋଷଣା କରିଛନ୍ତି ଯେ ରାହୁଲ ଗାନ୍ଧୀ କେରଳ ୱାଇନାଡା ଲୋକସଭା ଆସନ ଛାଡ଼ି ରାୟବେଲୁ ସାଂସଦ ହେବେ। ଏହା ସହ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ୱାଇନାଡାରୁ ନିର୍ବାଚନ ଲଢ଼ିବେ ବୋଲି ଖଡ଼ଗେ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ 2024 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ କେରଳ ୱାଇନାଡା ଏବଂ ଉତ୍ତରପ୍ରଦେଶର ରାୟବେଲୁ ବିଜୟୀ ହୋଇଥିଲେ। ଆଇନ ଅନୁଯାୟୀ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିଛି। ମଲ୍ଲିକାର୍ଜୁନ ଖଡ଼ଗେ ସୋମବାର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ରାହୁଲ ଗାନ୍ଧୀ କେରଳ ୱାଇନାଡା ଆସନରୁ ଇସ୍ତଫା ଦେବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ଶ୍ରୀମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦିନଠାରୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି। ସିଂହଦ୍ୱାର ସମ୍ମୁଖରେ ପୂର୍ବଭଳି ଭିଡ଼ ନଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ଭିଡ଼ ଲାଗି ରହୁଛି। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀ ଯାଉଥିବା ଭକ୍ତ ଭିଡ଼କୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନଥିବା ଡିଜିପି କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 4 ମାଓବାଦୀ, ସର୍ଚ୍ଚ ଅପରେସନ ଜାରି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 4 ମାଓବାଦୀ। ଝାଡ଼ଖଣ୍ଡ ଚାଇବାସାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 4 ମାଓବାଦୀ ନିହତ। ଜଣେ ଜୋନାଲ କମାଣ୍ଡର, 2 ଏରିଆ କମାଣ୍ଡର ସମେତ 4 ଜଣ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗାଜାରେ ସଂଘର୍ଷ ଭିତରେ ଆଭ୍ୟନ୍ତରୀଣ ରାଜନୀତିରେ ଫସିଲେ ନେତାନ୍ୟାହୁ, ଭାଙ୍ଗିଲେ ୱାର୍ କ୍ୟାବିନେଟ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପାଇଁ ସଙ୍କଟ କମିବାର ନାଁ ଧରୁନାହିଁ। ବୈଷୟିକ ସ୍ତରରେ ଲଗାତାର ଚାପର ସାମ୍ନା କରୁଥିବା ନେତାନ୍ୟାହୁଙ୍କୁ ଏବେ ନିଜ ଘର ମଧ୍ୟ ଚାପର ସାମ୍ନା କରିବାକୁ ପଡ଼ୁଛି। ନେତାନ୍ୟାହୁ ଗାଜାରେ ଚାଲିଥିବା ଯୁଦ୍ଧ ପାଇଁ ଗଠନ କରିଥିବା 6 ସଦସ୍ୟ ବିଶିଷ୍ଟ ୱାର୍ କ୍ୟାବିନେଟ୍ ଭଙ୍ଗ କରିଛନ୍ତି। ଇସ୍ରାଏଲ ବର୍ତ୍ତମାନ ସମୟରେ ମେଣ୍ଟ ସରକାର ଚାଲିଛି। ନେତାନ୍ୟାହୁ ସେହି ମେଣ୍ଟ ସରକାରର ନେତୃତ୍ୱ କରିଛନ୍ତି। ମେଣ୍ଟର ସଦସ୍ୟ ବେନି ଗେଟଜ୍ କିଛି ଦିନ ପୂର୍ବେ ମେଣ୍ଟରୁ ସମର୍ଥନ ଫେରାଇ ନେଇଥିଲେ। ଏହାପରେ ଆଶଙ୍କା କରାଯାଉଥିଲା ଯେ ୱାର୍ କ୍ୟାବିନେଟ୍କୁ ଭଙ୍ଗ କରାଯାଇପାରେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଭାବେ ନିଯୁକ୍ତ ହେଲେ କେନ୍ଦୁଝର ଉପଜିଲ୍ଲାପାଳ ତ୍ରିଲୋଚନ ମହାନ୍ତି। ମୁଖ୍ୟମନ୍ତ୍ରୀ ଯୁଗ୍ମ ସଚିବ ନିଯୁକ୍ତ କେନ୍ଦୁଝର ଉପଜିଲ୍ଲାପାଳ ତ୍ରିଲୋଚନ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଭାବେ ସୋମବାର ନିଯୁକ୍ତ ହୋଇଛନ୍ତି। କେନ୍ଦୁଝର ଉପଜିଲ୍ଲାପାଳ ପଦରୁ ଯୁଗ୍ମ ସଚିବ ପଦକୁ ବଦଳି ହେଲେ ତ୍ରିଲୋଚନ, ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଟ୍ରୋଲି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।